ହେଉଛି କେନ୍ଦ୍ରାପଡ଼ା ଡେରାବିସ୍ ବ୍ଲକ ଅନ୍ତର୍ଗତ ନହକ ଗାଁର 13-14 ନମ୍ବର ୱାର୍ଡର ଦୃଶ୍ୟ। ଏହି ଦୁଇ ୱାର୍ଡରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, ମାତ୍ର ପ୍ରାୟ ସମସ୍ତେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ଦୀର୍ଘ ଦିନ ଧରି ଭଲ ରାସ୍ତା ନଥିବାରୁ ପାଣି କାଦୁଅ ରାସ୍ତାରେ ଆତଜାତ କରୁଛନ୍ତି ଅଞ୍ଚଳବାସୀ। ରାସ୍ତାଟିଏ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲେ ମଧ୍ୟ ସବୁ ଫଳ ଶୂନ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମ SHG ଗ୍ରୁପ୍ ଯେତିକି କରିଛୁ, ଆମ କଥା ତ ଭୋଟ୍ ନେଇଯାଉଛନ୍ତି। ଆମ ଗ୍ରୁପ୍ ଯିବୁ, ବ୍ଲକ୍ ଯିବୁ, ବ୍ଲକ୍ରେ ଯାଇକି ଅନୁରୋଧ କରି ଘେରାଉ କରିବୁ, ସେଠୁ ଯାଇକି କଲେକ୍ଟର ଅଫିସ୍ ଯିବୁ, ଯଦି ନ ଶୁଣନ୍ତି ସେଇଠୁ ତ ବସିକି ରହିବୁ। ଆଉ ଏ ରାସ୍ତା ଅବସ୍ଥା ଏମିତି ହେଇଛି ଯେ ଯେଉଁମାନଙ୍କୁ କୁହାଯାଉଛି ସେମାନେ କାମ କରୁନାହାନ୍ତି, ନା ଭୋଟ୍ ନେଲା ବେଳକୁ ଆସିକି ନେଇଯାଉଛନ୍ତି, କିନ୍ତୁ ସମେତ ଆସିକି କହୁଛନ୍ତି ହଁ ହବ ହବ ବୋଲିକି, କିନ୍ତୁ କେହି ବି ରାସ୍ତା କାମ କରୁନାହାନ୍ତି। ଖାଲି ରାସ୍ତା କାହିଁକି, ଅଞ୍ଚଳରେ ପାନୀୟ ଜଳର ମଧ୍ୟ ଉତ୍କଟ ସମସ୍ୟା। ଗାଁରେ ଅଛି ମାତ୍ର ଗୋଟିଏ ନଳକୂପ, ଯେଉଁଠି ପାଣି ପାଇଁ ମହିଳାଙ୍କ ଭିଡ଼ ଜମିଥାଏ। 200ରୁ ଉର୍ଦ୍ଧ୍ୱ ଲୋକ ପିଇବାକୁ ପାଣି ପାଇଁ ଏହି ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳନ୍ତି। ଗାଁରେ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ଆସେନି, ଫଳରେ ଜଳ ସଙ୍କଟ ମଧ୍ୟରେ ବର୍ଷ ତମାମ ଜୁଝୁଛନ୍ତି ଅଞ୍ଚଳବାସୀ। କାଦୁଅ ହୋଇଛି, ଚାଲିପାରୁନୁ, ଆଉ ବାଟ ଚାଲିପାରୁନୁ, ନା କିଛି କରିପାରୁନୁ। ବାଟ ଚାଲିଲେ ବାଲ୍ଟିଏ ପାଣି ଆମର ଦରକାର, ଆଉ ଟ୍ୟୁବ୍ୱେଲ୍ ତ ନାହିଁ, ପାଣି ଟୋପା ପିଇବାକୁ ଖରାଦିନେ ହଇରାଣ, ଟୋପା ପାଣି ଆଣିଲେ ପିଇବୁ, ତେବେ ତ ପାଣି ଦେଉନାହିଁ, ଆଉ ମୁର୍ଦ୍ଦାଟିଏ ନେଲା ବେଳକୁ ଯେଉଁ ହଇରାଣ, ଆମେ ତ ଏଇ ଅବସ୍ଥା ରହିଛୁ, ଆଉ ଭୋଟ୍ ଦେବୁ କାହିଁକି। ମୌଳିକ ସୁବିଧା ଯୋଗାଇ ଦେବାକୁ ବାରମ୍ବାର ଦାବି କରି ନିରାଶ ନହଙ୍ଗବାସୀ, ଶେଷରେ ନିରାଶ ଅଞ୍ଚଳବାସୀ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ବୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।